ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଯେ ନାରୀମାନେ କାହିଁକି ଅଳତା ଲଗାନ୍ତି, କ'ଣ ରହିଛି ଏହାର କାରଣ, ଅଳତା ଲଗାଇବାର ଲାଭ କ'ଣ, ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏହି ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ମହିଳା ଓ ଝିଅମାନେ ପ୍ରାୟତଃ ଅଳତା ଲଗାଇବାର ଦେଖିବାକୁ ମିଳିଥାଏ। ଅଳତା ହେନା ଓ କୁଙ୍କୁମରୁ ପ୍ରସ୍ତୁତ ରକ୍ତ ପ୍ରାୟ ଦେଖାଯାଉଥିବା ଏକ ପ୍ରସାଧନ ଦ୍ରବ୍ୟ। କେବଳ ଶାସ୍ତ୍ର ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଅଳତା ଲଗାଇବାର ମହତ୍ତ୍ୱ ଅଲଗା ରହିଛି। ଆମ ଦେଶରେ ନାରୀମାନେ ସାଧାରଣତଃ ଗୃହ କାର୍ଯ୍ୟ କରନ୍ତି। ସେମାନଙ୍କ ପାଦ ପାଣି, ମାଟି ଓ ଧୂଳି ଆଦି ସମ୍ପର୍କରେ ଆସେ। ଫଳରେ ପାଦ ଫାଟିବା ଓ ପାଣି ଖାଇବା ଆଦି କଷ୍ଟଦାୟକ ରୋଗ ହୋଇଥାଏ। ସେହି ସବୁ ରୋଗରୁ ମୁକ୍ତି ପାଇବା ପାଇଁ ପାଦରେ ଅଳତା ଲଗାଯାଇଥାଏ। ପାଦରେ ଅଳତା ଲଗାଇବା ଦ୍ୱାରା ଦେହ ଥଣ୍ଡା ରହିଥାଏ ଏବଂ ଚର୍ମ ରୋଗ ହୋଇନଥାଏ। ଏହାଛଡ଼ା ପାଦ ସୁନ୍ଦର ଦେଖାଯାଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha tips.